जय जगन्नाथ सांग मैंने वेलकम बैक टू माय चैनल रश्मि ओडिया ब्लॉग्स। तो आज आपण मैंने प्रथम देखुवे पूरा सेटिंग चेंज हो घर मुझे सका लगि पड़ी पिलाने स्कूल गले एग्जाम तो चली बाबूर हाफ डे तो सी हाफ डे कर पलि आसब एग्जाम देकर आर तो एग्जाम थी मत तार फुल डे एग्जाम पर नेक्स्ट जहाँ भी था टाइम टेबल अनुसार पढ़ातापुर छाड़ दिखती आउ देखो फ्रिजटा को ना मुझे आसी जा किचेन को तो किचेन रे पुणी फ्रिजटा रखिली मैंने आसिया दिन तो किचेन रे फ्रिज रही ना बड़ फ्रिज आसिया तो बाहर ही रोला डाइनिंग स्पेस रे तो अबे के दिन भाविली देखिए आईडी आनी रखी एमती मझे मझे तो मोर मुंड को कौन पोक चढ़ी जाए तो मुझे जिन जिनस ये करता है किसी कम ना इन सब कर टाइम पास करे कैपर टे सफा भी हो जाए से जगटार जो फ्रिज थी तल जाक भल से सफा भी करदेली जिते जाए यहाँ कौन एत बड़ को फटिकी डेली तो सफा करा पसबुल तो एमती मझे सप्ताह को चार दिन के घुंचा घुंची कर झाटिया पड़ता तो आज पूरा ही घुंचे देली आइड्रे जो फ्रिज थी से डाइनिंग स्पेस पाखे रखिदेली मोर जो ब्रेकफास्ट काउंटर टाइम यहाँ पकईल कारण कंजेस्टेड हो पकेले ठिया होता कि बेस कंजेस्टेड लगे बोली केवल फ्रिजटा ही ये गोटे किचन रो वर्ल्ड में पूरा फ्रिजटा ही नहीं जाऊँगी आईटा पकईले आ कंजेस्टेड लगे बोली से ब्रेकफास्ट काउंटर टाक मुझे मोर डाइनिंग स्पेस पाखे ही पकईदेली सीट तो आगुरी मोर से डाइनिंग टेबुल पड़ूगा तो फ्रिज आसला टू अलग जगार पुणी डाइनिंग स्पेस तो फाइनाली एबे किचन जगह को लेकर पलि आसली फ्रिजटा केमती लगुच मैंने कहे मुझे ब्रेकफास्ट खाई सारापर सब पोछा पोछी सब करदे किचेन टाक है सका तो थे सफा हो जाए कि रोषेवास सब कलापर पुणी सफासफी कर दी तो मुझे एमती किचेन आउ डाइनिंग स्पेस मेकअपर कली आओ केमती लगुच निश्चय कमेंट करेंगे। जय जगन्नाथ सांग मैंने वेलकम बैक टू माय चैनल रश्मि ओडिया ब्लॉग्स। तो सांग मैंने समस्त केमी अच्छा भल अच्छा समस्त भल था खुशी था बिंदास था सांग मैंने तो सांग मैंने जमी प्रथम देखिले मोर सेटिंग चेंज कर देची आउ थे फ्रिज बुलाक आसी किचेन को किचेन रे आनिया ना किचेन पे फ्रिज आसाला कि आनिया दिन ठू किचेन रे फ्रिज रखाई ना जो फास्ट खोला ही से टाइम एका टेपर तो से डाइनिंग स्पेस सेपटे बुल बुल लास्ट को सी किचेन आसला मोबाइल देखिए किचेन रखी देखी कमी देखा जा स्पेसटा टी जो आम ब्रेकफास्ट काउंटर थी ना से पूरा सही सिफ्ट करदेली जमी आप देखिपे कमी लगे कहे है कैदिन रोचे देखिए ये चलो एत मानने टे तो स्पेस नौची हाँ एत माड़ी बसुनि है ये सारा स्पेस आज छोट फ्रिज थी जो एति आसूला यहाँ टी जहाँ भी बड़ अच्छे ना तो टे आगे पलि आस मत तो एरेजमेंटा भल लगे के दिन भल लगे जानी कि हाँ यहाँ मतलब भल लगे ब्रेकफास्ट यूनिट ना टे अलग मानला दीटा चेयर आराम पड़ू पे सका सकूल खाई आम जड़े दिज के खाऊ मैंने आराम से खाई पूरा फैमिली जो लंच डिनर करूँ डाइनिंग टेबल पर प्राय लंच ही हुए डिनर तो सब किए सोफारे किए कौट बसिक खाती टी देखी खाती डिनर टाइम टा लंच टाइम टा समस्ते मानते छुट्टी दिन में प्राय एकाठी खाइबू आउ अलग दिन विकडेस तो जी जार खाया कथ प्राय एका ही खाए हबी जब सेकेंड सिफ्ट रहा से मो सहित खाए तो दिजन इनफ स्पेसटा जमी देखिले स्पेसटा ना दिज लोक आराम से खाई तो एक क्रकर यूनिट पाखे मोर डाइनिंग टेबुल ला ए सैड को अच्छे डाइनिंग टेबुल ला तो ए सैड थी से टाइप रुठ जो मोर ब्रेकफास्ट टेबुल नहीं पलि आस दुटा चेयर थी
ରଖିଥିଲି, ପେଣ୍ଟ ପଡ଼ିଯାଇଛି ଡ୍ରେସ୍ ଚେୟାରରେ, ଆଉ ପଲିସ୍ ହେଇନି, ମୁଁ ଭାବୁଛି ପଲିସ୍ କରି, ନହେଲେ ଏମିତି କଭର୍ ଅଛି ନା ଡାଇନିଂ ଚେୟାର ର ଯେଉଁ ପକେଇଛି, ସେମିତି ଦୁଇଟା କଭର୍ ମାଗିଦେବି ତ ଭଲ ଦେଖାଯିବ ହେଲା। ତ ବାବୁର ଏକ୍ଜାମ୍ ଥିଲା, ବାବୁ ହାଫ୍ ଡେରେ ପଳେଇ ଆସିଲେ। ଗୁଡ୍ ଆଫ୍ଟରନୁନ୍। ତ ଏଇ ଟାଇପ୍ର ଆରେଞ୍ଜମେଣ୍ଟଟା କଲେ କେମିତି ଲାଗୁଛି କହିବି ଆପଣମାନେ, ଯେମିତି ଆଗରୁ ତ ଭଲସେ ଦେଖେଇ ଦେଇଛି ହେଲା। ମୁଁ କାଲିଠୁ କା ଟିକେ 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 ସେଟିଂ କରିସାରିଲିଣି, କାଲି ଆଉ କିଛି ବେଶୀ ସୁଟ୍ କରିନଥିଲି, କାଲି ଆମ ଘରେ ଶ୍ରାଦ୍ଧ ଥିଲା ତ ବାସ ଭଲ ରୋଷେଇ କରି ଖାଇଦେଇଥିଲୁ ବିନା ପିଆଜ ରସୁଣରେ। ମା ବାବା ତ ଗାଁରେ ସବୁ ଶ୍ରାଦ୍ଧ କରିଥିଲେ ହେଲା, ମୁଁ ଆଉ ସେଥିପାଇଁ କାଲି ଆଉ କିଛି ସୁଟ୍ କରିନଥିଲି, ଆଗରୁ ତ ସବୁ ଭିଡ଼ିଓ ଥିଲା ସେ ସବୁ ଏଡ଼ିଟ୍ କରି ବାସ ପକେଇଲି। ଇଏ ରହିଲା ବାବୁ, ଯା ତେଲ ଟିକେ ଲଗେଇ, କେତେବେଳେ ମୁଁ ଗାଧୋଉନୁ ତୁ, ସେମିତି ଆଉ ତୁ ଘୁରିକି ପଳେଇ ଯା, ମୁଣ୍ଡ କୁଣ୍ଡେ ପକା ଯା, ସେ କେତେବେଳେ ବି ସେ ତେଲ ଲଗେଇ ଗାଧେଇବନି, ଆସିବ ସିଧା ବାଥରୁମ୍ରେ ପଶିଯିବ, ଉଭରିକି ପଳେଇ ଆସିବ। ତ ଏବେ ମୁଁ ଚିଙ୍ଗୁଡ଼ି ବନେଇବି, ତ ଚିଙ୍ଗୁଡ଼ିର ଆଜି ନା ଫାମ୍ପା ଚିଙ୍ଗୁଡ଼ି ବନେଇବି, ବାମ୍ଫ ଚିଙ୍ଗୁଡ଼ି ହେଲା, ଷ୍ଟିମ୍ ଚିଙ୍ଗୁଡ଼ି। ତ ସେ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ହବି ମଧ୍ୟ ଅଛନ୍ତି ଘରେ, ଝିଅ ଯାଇଛି କଲେଜ, ଝିଅର ତ ଫୁଲ୍ ଡେ, ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେଇକିରି ପୁଣି ତାଙ୍କର କଲେଜ ହେଇକି ତାଙ୍କ ସେ ଆସିଲା ସନ୍ଧ୍ୟା, ଝିଅର ଫୁଲ୍ ଡେ ହିଁ। ଯେବେ ଏକ୍ଜାମ୍ ନଥାଏ ଝିଅ ପୁରା ଛୁଟି ନେଇକିରି ପଢ଼େ, ସେ ଘରେ ଆଉ କଲେଜ ଯାଏନି ସେଦିନ ହେଲା, ତାପରେ ନହେଲେ କଲେଜ ଯାଏ, ଏକ୍ଜାମ୍ ଥିଲେ କଲେଜ ଯିବ, ପୁଣି କ୍ଲାସ୍ ବି ତାଙ୍କର ହୁଏ, ଯାହା ନେକ୍ସଟ ଅଛି ମାନେ କ'ଣ ଟାଇମ୍ ଟେବୁଲ୍ରେ ସେଇଟା ପଢ଼େ। ତ ଚାଲନ୍ତୁ, ବାବୁର ମୋଷ୍ଟ ଫେଭରେଟ୍ ଚିଙ୍ଗୁଡ଼ି ଏମିତି ଚୋପା ଥାଇକିରି ମୁଣ୍ଡ ଥାଇକିରି ତାର ଚିଙ୍ଗୁଡ଼ି ଖାଇବା ପାଇଁ, ତାର ମୋ ଫେଭରେଟ୍ ନା ବାମ୍ପ ଚିଙ୍ଗୁଡ଼ି ବନେଇବି, ବାମ୍ଫ ଦିଆ ଚିଙ୍ଗୁଡ଼ି ଯେଉଁଟା ଷ୍ଟିମ୍ ହେବ ସେଇଟା ମୁଁ ଆଜି ରେସିପିଟା ସେୟାର କରିବି। ତ ଚିଙ୍ଗୁଡ଼ିର ନା ଚୋପା ଛଡ଼େଇବାକୁ ପଡ଼ିବ ସେ ରେସିପି ପାଇଁ, ତ ବାବୁ ପୁରା ଖୁସି ହେଇଯିବ ସେଥିପାଇଁ, ପୁରା ଚୋପା ଛଡ଼େଇବା ପଡ଼ିବ, ମୁଣ୍ଡ ବି କାଢ଼ିଦେବାକୁ ପଡ଼ିବ ହେଲା। ତ ସେଥିପାଇଁ ସେ ରେସିପିଟା ସେୟାର କରିବି, ଆଉ ଅଳ୍ପ ଚିଙ୍ଗୁଡ଼ି ବି ରଖିଦେବି, ଆଉ ଗୋଟେ ଦିନ କ'ଣ ବନେଇବି, ଏତେ ସାରା ତ ବନେଇବିନି। ତାପରେ ଆଜି ହବିଙ୍କ ପାଇଁ ବନେଇବି ଫୁଲକୋବି ଆଳୁର ଧନିଆ ଝୋଳ, ଧନିଆ ପତ୍ର ଦେଇକିରି ପୁରା ପ୍ଲେନ୍ ଝୋଳ ବନେଇବି। ତ ଅଳ୍ପ ମସଲାରେ ଫୁଲକୋବି ଆଳୁ ଟମାଟର ଧନିଆ ପତ୍ର ମସଲା ଗୁଣ୍ଡ ଦେଇକିରି ଝୋଳ ଗୋଟେ ହବ। ତ ଭାପା ଚିଙ୍ଗୁଡ଼ି ଓ ବାସ୍, ଏଇ ଦୁଇଟା ହିଁ ଆଜି ରୋଷେଇ ହେବ, ଭାତ ଅଲରେଡ଼ି ହେଇସାରିଲାଣି ମୋର ରାଇସ୍ କୁକର୍ରେ। ତ ଚାଲନ୍ତୁ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ, ଆଉ ମୋର ଏରେଞ୍ଜମେଣ୍ଟଟା କେମିତି ଲାଗିଲା କହିବି ଆଉ, ଏବେ ଏଣେ କେତେ ଦିନ ରଖୁଛି ଠିକ୍ ନାହିଁ, ମତେ ମାନେ ପ୍ରତି ମାସେ ଦୁଇ ମାସ ହେଇଗଲା ବେଲେ ମୋ ମୁଣ୍ଡକୁ କ'ଣ ଗୋଟେ ଆସିବ ହେଲା। ମୁଁ ଏମିତି ଘର ଚେଞ୍ଜ ମାନେ କରୁଥିବି, ଆଗରୁ ଯେଉଁମାନେ ମଧ୍ୟ ଫଲୋ କରୁଛନ୍ତି, ଆଗରୁ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସେମାନେ ଜାଣନ୍ତି କେତେ ଥର କ'ଣ ସେଟିଂ ଚେଞ୍ଜ ହେଉଛି, ଏବେ ହେଉଛି ତା ଆଗରୁ ମଧ୍ୟ ମୁଁ ଏପଟ ଜିନିଷ ସେପଟେ ସେପଟେ ଜିନିଷ ଏପଟେ ନିଶ୍ଚୟ କରିବି। ଏପଟେ ସୋଫାଟା ଗୋଟା ଘୁଞ୍ଚେଇ ପାଉନି, କାରଣ ସେ ଜାଗା ପାଇଁ ସୋଫା ପୁରା ମାନେ କଷ୍ଟମାଇଜ୍ କରି ବନା ହେଇଥିଲା ନା, ସେ ସୋଫା ଆଉ କେଉଁଠି ପଡ଼ିବ ନେଲ ଟାଇପ୍ର ସୋଫା, ତ ସେଇଟା ପୁରା ସେଇଟା ପୁରା ଫିକ୍ସ ହେଇଯାଇଛି। ତ ତା ଛଡ଼ା ବାକି ସବୁ ଜାଗାରେ ଜିନିଷ ଏପଟ ସେପଟେ ଏପଟ ସେପଟ ହୁଏ, ଭଲ ବି ଲାଗେ କେତେ ଦିନ ଏମିତି ଏପଟ ସେପଟ କରିବା, ଟିକେ ଜାଗା ଚେଞ୍ଜ ହେଇଗଲେ ଜିନିଷ ଦେଖିବାକୁ ଟିକେ ଭଲ ଲାଗେ, ଆଉ ଟିକେ ନୂଆ ନୂଆ ଲାଗେ ଆଉ। କମାନେ କମାନେ ଏମିତି କରୁଛନ୍ତି କହିବେ, ଖାଲିରେ ଘରେ ବୋଇବାକୁ ବିରକ୍ତ ଲାଗିବ, କାଲି କିଛି କାମ ନଥିଲା, କାଲି ତ ଭଲ ଆଉ ତ ଆଗ୍ରହ ଅଛି ସବୁ ବ୍ଲଗ୍ ଯାକ, ଆଉ କାଲି ଆଉ କାହିଁ ବନେଇବି, ସେମିତି ତ ଡାଲମା ଭାତ ଭଜା ଟିକେ ବାସ ବନେଇଥିଲି ପ୍ଲେନ୍ ସିମ୍ପଲ ବିନା ପିଆଜ ରସୁଣ, କାଲି ଆମର ଶ୍ରାଦ୍ଧ ଥିଲା ତ ଆଉ କିଛି ତ ବେଶୀ ରୋଷେଇବାସ ନାହିଁ, ତ ମୁଁ କାଲି ସବୁ ମୁଁ ହେଲି କ'ଣ କରିବି, ଚାଲ ଖାଲି କାହିଁ ବସିବି, ଏସବୁ ଜିନିଷ ସେଟିଂ କରିକି ଟିକେ ଘଟାକୁ କ୍ଲିନ୍ କରିଦେବି, ତ ହେଇଗଲା ଆଉ ହେଲା। କାଲିର ଦିନଟା ମଧ୍ୟ ମୋର ଟାଇମ୍ ପାସ୍ ହେଇଗଲା, ଟାଇମ୍ ପାସ୍ କରିବାର ଅଛି, କେମିତି ହେଉଛି ବ୍ଲଗ୍ ବନାଅ, ବ୍ଲଗ୍ ନଥିଲେ ଘରର କାମ କର, କ'ଣ ବି ଟାଇମ୍ ପାସ୍ କର, ଆଉ ଖାଲିରେ ବସିବାକୁ ହେଲେ ମୁଣ୍ଡ ବଥା ବାହାରି ପଡ଼ିବ, ତ ଏସବୁ କରିଥିଲି ଆଉ। ତ ସାଙ୍ଗମାନେ ଏବେ କରିବି ମୁଁ ଚିଙ୍ଗୁଡ଼ିକି ସଫା, ମୁଣ୍ଡ ଚୋପା ସବୁ କାଢ଼ିଦେବି ଚିଙ୍ଗୁଡ଼ିର, ଆଉ ବାମ୍ଫ ଚିଙ୍ଗୁଡ଼ିରେ ପୁରା କ୍ଲିନ୍ କରିକି ଚିଙ୍ଗୁଡ଼ିଟାକୁ କଲେ ହିଁ ତାର ଭଲ ଲାଗେ, ଖାଇବା ପାଇଁ ମଧ୍ୟ ଭଲ ଲାଗେ, ସିଝି ବି ଯାଏ, ଏମିତି ବି ସିଝିଯିବ ଚିଙ୍ଗୁଡ଼ି ତ ନିଆଁରେ ଖାଲି ହଲ ହଲ କରିଦେଲେ ସିଝିଯିବ, କିନ୍ତୁ ପୁରା ଚୋପା କ୍ଲିନ୍ କରି କଲେ ଭଲ ଲାଗେ। ତ ମୋତେ କିନ୍ତୁ ଚୋପା ଥିଲେ ହିଁ ଭଲ ଲାଗେ ଚିଙ୍ଗୁଡ଼ି ଖାଇବା ପାଇଁ, ତ ମୁଁ ଏ ଯେଉଁ ଚୋପା ମୁଣ୍ଡ ସବୁ କାଢ଼ିଦେବି ସବୁ ପ୍ରାୟ ଚିଙ୍ଗୁଡ଼ିରେ, ଆଉ ଗୋଟେ ଚାରି ପାଞ୍ଚଟା ଚିଙ୍ଗୁଡ଼ିରେ ନା ଚୋପା ତ କାଢ଼ିଦେବି, କିନ୍ତୁ ମୁଣ୍ଡ ଯାକରେ ମଇଳା ସବୁ ସଫା କରିକି ମୁଣ୍ଡ ଯାକ ରଖିବି, ମୋତେ ମୁଣ୍ଡ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ, ଆଉ ଭିତରର ଯେଉଁ ଗୋଟେ ସୂତା ଥାଏ ନା ସେ ସୂତାକୁ ମଧ୍ୟ ମୁଁ କାଢ଼ିଦେବି, ଏ ଦେଖନ୍ତୁ ସୂତାଟା ତ ଚିଙ୍ଗୁଡ଼ିର ମଇଳା ଅଂଶ ରହେ, ଆଉ ମୁଣ୍ଡରେ ମଧ୍ୟ ଚିପି ଚିପିକିରି ତାର ସବୁ ତାର କାଢ଼ିଦିଏ ମୁଁ ସଫା କରିଦିଏ। ତ ପିଲାମାନଙ୍କ ପାଇଁ ଯେତିକି ସବୁ ବନେଇବି ପୁରା କ୍ଲିନ୍ କରିଦେଇଛି ମୁଣ୍ଡ ଚୋପା ସବୁ, ଖାଲି ମୋ ପାଇଁ କେବଳ ମୁଣ୍ଡ କେତେଟା ରଖିକିରି ଚିଙ୍ଗୁଡ଼ି କରିଦେବି, ଚୋପା କିନ୍ତୁ କାଢ଼ିଦେଇଛି, ଆଉ ଲାଞ୍ଜ ଟାଇପ୍ରେ ମୁଁ ଏମିତି ଭଲ ଦେଖାଯିବ ବୋଲି ଟିକେ ଟିକେ ବାସ୍ ରଖିଛି ଲାଞ୍ଜ, ନହେଲେ ପୁରା ମଧ୍ୟ କ୍ଲିନ୍ କରିଦେଲେ ମଧ୍ୟ ହେବ।
ଆଉ ଏଇ ଯୋଉ ଚିଙ୍ଗୁଡ଼ି ବାମ୍ଫ ଆଜି ବନେଇବି ସେଇଟାରେ ମାଛରେ ମଧ୍ୟ କଲେ ଭଲ ଲାଗେ, ଇଲିଶି ମାଛ କରନ୍ତୁ, ଭାକୁର ମାଛ, ରୋହି ମାଛ କରନ୍ତୁ, କିନ୍ତୁ ପେଟି ପିସ୍ରେ କରିବେ ଯଦି ନା ଇଲିଶି ଆଉ ସରି ଭାକୁର ଆଉ ରୋହିର ପେଟି ପାଖ ମାଛ ଜାଗାରେ ଭଲ ଲାଗେ, ଅନ୍ୟ ମାଛ ବି କରିପାରିବେ ହେଲା, ପାଣି ମାଛରେ ହିଁ ବେଶୀ ଭଲ ଲାଗେ। ଆଉ ଇଲିଶି ମାଛରେ ତାର ଟେଷ୍ଟ ଅଲଗା ନା, ତ ପ୍ରାୟ ଦେଖିବେ ଯେଉଁ ବାମ୍ଫ ଇଲିଶିର ପୁରା ଫେମସ୍ ରେସିପିଟା, ତ ଏଥିପାଇଁ ନା ମୁଁ ଏବେ ତ ଚିଙ୍ଗୁଡ଼ି ବାମ୍ଫ ବନେଇବି, ସେଥିପାଇଁ ସୋରିଷ ନେଇଗଲି, ତାପରେ ଗୋଟେ ଦେଢ଼ ସ୍ପୁନ୍ ଦୁଇ ସ୍ପୁନ୍ ସୋରିଷ ନେଇଯିବେ, ଆଉ ଦେଢ଼ ଦୁଇ ସ୍ପୁନ୍ ମୁଁ ନେଇଗଲି ପୋସ୍ତ ମଧ୍ୟ, ସେମ୍ ସେମ୍ ଏକା ମୁଁ ନେଇଛି କ୍ୱାଣ୍ଟିଟିର। ତାପରେ ଏଥିରେ ଲୁଣ ମଧ୍ୟ ପକେଇଦେଲି, ଆଉ ହଳଦୀ ଗୁଣ୍ଡ ପକେଇଦେବି, ତାପରେ କଞ୍ଚା ଲଙ୍କା ମୁଁ ୟୁଜ୍ କରୁଛି ମୁଁ, ଆଉ ତାପରେ ଦହି ଗୋଟେ ହାଫ୍ କପ୍ ଦହି, ହାଫ୍ କପ୍ ଟିକେ ଅଧିକ ଦହି ମୁଁ ପକେଇଦେବି ହେଲା। ଆପଣଙ୍କର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଧରିକିରି ଆପଣ ଦହିଟା ନେବେ ଆଉ। ତାପରେ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ହଳଦୀ ପକେଇଦେଲି, ଆଉ ଏ ଯେଉଁ ସୋରିଷ ବଟାକୁ ବାଟିଦେବା, ସୋରିଷ ଆଉ ପୋସ୍ତକୁ, ଠିକ୍ ଅଛି। ଏବେ ମୁଁ ଏଥିରେ ମୁଁ ଚିଲି ପାଉଡ଼ର କିଛି ୟୁଜ୍ କରୁନି, ମୁଁ କେବଳ କଞ୍ଚା ଲଙ୍କା ଦେଇକିରି ହିଁ ୟାକୁ ୟୁଜ୍ କରୁଛି। ଏଇଟା ଆମ ବାବାଙ୍କ ରେସିପିଟା, ମୋ ବାବାଙ୍କର ମାନେ ଶ୍ୱଶୁରଙ୍କର, ଏଇଟା ତ ବଙ୍ଗାଳୀ ରେସିପିଟା, ସେ ତ ଆପଣମାନେ ମୁଁ ଆଗରୁ କହିଛି ବଙ୍ଗାଳୀ ରେସିପି, ସେ କାଲକାଟା ରହୁଥିଲେ ନା, ତ ତାଙ୍କୁ ମାଛ ଆଇଟମ୍ ଖାସ୍ କରି ସେ ବଙ୍ଗାଳୀ ରେସିପି ବେଶୀ ଖାଆନ୍ତି, ସେ ତାଙ୍କୁ ପସନ୍ଦ ମଧ୍ୟ ହେଇଯିବ, ଆଉ ଖାଇବା ଜିନିଷ ମଧ୍ୟ ତାଙ୍କର ବେଶୀ ଟିକେ ବଙ୍ଗାଳୀ ଟଚ୍ ରହେ ତାଙ୍କ ଖାଇବାରେ ହେଲା। ତ ମୁଁ ମଧ୍ୟ ବେଳେବେଳେ ସେ ରେସିପି ଯାକ ସବୁ ଟ୍ରାଏ କରେ ଆଉ। ଶୁଖିଲା ଲଙ୍କା ବାଟିକିରି ସେଇଟା ମଧ୍ୟ ଆଉ ଗୋଟେ ପ୍ରକାର ହୁଏ ବାମ୍ଫ, ମୁଁ କିନ୍ତୁ ଏଇଟା କେବଳ କଞ୍ଚା ଲଙ୍କା ୟୁଜ୍ କରି କରୁଛି। ତ ଏବେ ଗୋଟେ ବଡ଼ ଏମିତି ଷ୍ଟିଲ୍ ଟିଫିନ୍ ନେଇଯିବେ, ଆପଣଙ୍କର ତରକାରୀ ମାନେ ଯେତିକି ଚିଙ୍ଗୁଡ଼ି ନେଉଛନ୍ତି ସେଇ ହିସାବରେ ଗୋଟେ ଟିଫିନ୍ ବକ୍ସ ନେଇଯିବେ, ଆଉ ଏମିତି ଗୋଟେ ମୁଁ ନେଇଯାଇଛି ମୋର ଷ୍ଟିଲ୍ ଟିଫିନ୍ ବକ୍ସଟା। ତାପରେ ସବୁଯାକ ଚିଙ୍ଗୁଡ଼ି ମୁଁ ରଖିଥିଲି ଟିଫିନ୍ ବକ୍ସ ଭିତରେ, ତାପରେ ଯେଉଁ ବାଟଣାଟା ବାଟିଥିଲି ସୋରିଷ ପୋସ୍ତ ସବୁ ବଟାଟା ଦେଇଦେଲି, ଦହି ମିକ୍ସ କରି ବାଟି ଦେଇଥିଲି, ପାଣି ଆଉ ପକେଇବେନି, ସେଥିରେ ହିଁ ବଟା ହେଇଯିବ ହେଲା। ଆଉ ଯଦି ଆପଣଙ୍କର ବଟାଟା ମାନେ ଅଳ୍ପ ୟୁଜ୍ କରୁଛନ୍ତି ନା ସୋରିଷ, ତାହେଲେ ଆପଣ ଟିକେ ପ୍ରଥମେ ବାଟିଦେବେ ସୋରିଷ ପୋସ୍ତକୁ, ତାପରେ ଦହି ପକେଇବେ ହେଲା, ତ ଜଲ୍ଦି ଟିକେ ବାଟି ହେଇଯିବ, ପେଷ୍ଟ ହେଇଯିବ ଯଦି ଅଳ୍ପ କ୍ୱାଣ୍ଟିଟିରେ ନେଉଛନ୍ତି, ମୋର ଟିକେ ବେଶୀ କ୍ୱାଣ୍ଟିଟି ଥିଲା ତ ହେଇଗଲା। ତାପରେ ଟିକେ ସୋରିଷ ତେଲ ଉପରେ ପକେଇଦେଲି, କଞ୍ଚା ଲଙ୍କା ଟିକେ ଟିକେ ପକେଇଦେଲି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି, ଏବେ ଟିକେ ଗୋଳାଗୋଳି ଭଲସେ କରିଦେଲି। ତାପରେ ଏବେ ଆଉ କିଛି କରିବାର ନାହିଁ, ଏବେ ଆମେ ଆକୁ ଷ୍ଟିମ୍ ଦେବା, ତ ଟିଫିନ୍ ବକ୍ସର କଭର୍ ମଧ୍ୟ ଦେଇଦେଲି। ଏବେ ଗୋଟେ ଏମିତି ବଡ଼ ପାତ୍ରରେ, ବଡ଼ ହାଣ୍ଡି ଥାଉ କିମ୍ବା ଆପଣଙ୍କର ଷ୍ଟିମର୍ ଥିଲେ ତ ଭଲ, ମୋର ତ ଷ୍ଟିମର୍ ନାହିଁ, ତ ମୁଁ ଏମିତି ଗୋଟେ ବଡ଼ ମୋର ଯେଉଁ ବିରିୟାନୀ ବନାଉଥିଲି ଆଗ ପୁରୁଣା ମୋର ଗୋଟେ ହାଣ୍ଡିଟା, ସେଥିରେ ମୁଁ ଷ୍ଟିମ୍ ଦେବି, ତ ସେଥିରେ ପାଣି ନେଇଗଲି ଗୋଟେ ଦୁଇ ଅଢ଼େଇ ଗ୍ଲାସ୍ ପାଣି ରଖିଦେବି, ଦୁଇ ତିନି ଗ୍ଲାସ୍ ହେଲା ଗୋଟେ, ତାପରେ ଏମିତି ଷ୍ଟାଣ୍ଡ ଥିବ ବୋଲେ ଭଲ କଥା, ନହେଲେ ବି ଆପଣ ଗୋଟେ ବଡ଼ ଗିନା ରଖିପାରିବେ, କଟୋରୀ ଯେଉଁ ରଖିକି ତା ଉପରେ ମଧ୍ୟ ଟିଫିନ୍ ବକ୍ସଟାକୁ ଥୋଇପାରିବେ ହେଲା। ମୋ ପାଖରେ ଏମିତି ଷ୍ଟାଣ୍ଡ ଥିଲା, ଏ ଷ୍ଟାଣ୍ଡ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ହେଲା, ତ ଏମିତି ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡ ମାନେ ଷ୍ଟାଣ୍ଡକୁ ବୁଡ଼ିଲା ଯାଇ ପାଣି ଦେବେ, ଷ୍ଟାଣ୍ଡଟା ପୁରା ଯେମିତି ବୁଡ଼ି ନଥିବ ତାର ଷ୍ଟାଣ୍ଡର ସେ ଷ୍ଟାଣ୍ଡଟାକ ବୁଡ଼ିଲା ଯାଇ ପାଣି ଦେଇଦେବେ, ତାପରେ ଗୋଟେ ଛାଡ଼ିଦେବେ ଗୋଟେ 20-25 ମିନିଟ୍ ଅଧଘଣ୍ଟା ଛାଡ଼ି ଦିଅନ୍ତୁ ଷ୍ଟିମ୍ ହଉ, ତା ସେ ପାଣି ନ ଶୁଖିଲା ଯାଇ କିଛି ମାନେ ଦେଖିବାର ନାହିଁ। ତାପରେ ଷ୍ଟିମ୍ ଦେଇସାରିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିକିରି ଆଉ ଗୋଟେ 5 ମିନିଟ୍ ଖଣ୍ଡେ ରଖିଦେବେ, 5-10 ମିନିଟ୍, ତାପରେ ଆପଣ ଗରମା ଗରମ ଭାତ ସହିତ ତାକୁ ଖାଇବେ, ବଢ଼ିଆ ଲାଗିବ ହେଲା। ମୁଁ ଗୋଟେ 25-30 ମିନିଟ୍ ଛାଡ଼ି ଦେଇଥିଲି ତାକୁ ଷ୍ଟିମ୍ ଦେବା ପାଇଁ, ତାପରେ ଏପଟେ ପଳେଇ ଆସିଲି ମୁଁ କଡ଼େଇ ରଖିଦେଲି, ଫୁଲକୋବି ଆଳୁ ଧନିଆ ଝୋଳ ବନେଇବି, ଧନିଆ ପତ୍ର ଦେଇକିରି ଟିକେ, ଏଇଟା ପୁରା ପତଳା ପତଳା ଝୋଳ ହେବ, ବେଶୀ କିଛି ମସଲା ମସଲା ନାହିଁ, ଏଇଟା ହବିଙ୍କୁ ବହୁତ ଭଲ ଲାଗେ, ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ତ କଡ଼େଇରେ ତେଲ ନେଇଗଲି 5 ଫୁଟଣ, ତାପରେ ଶୁଖିଲା ଲଙ୍କା ଫୁଟେଇ ଦେଲି, ତାପରେ ଆଳୁ କେମିତି ଲମ୍ବା ଲମ୍ବା କାଟିକି ରଖିଛି ପକେଇକି ଭାଜିଦେବା ଟିକେ ସମୟ ଆଳୁକୁ, ଆଳୁ ଟିକେ ସମୟ ଭାଜି ହେଇସାରିଲା ପରେ ଏଥିରେ ଫୁଲକୋବି ପକେଇକି ଭାଜିବି। ଏଇ ରେସିପିଟା ବି କରୁଥିଲି ତ ମୁଁ କହିଲି ଏଇଟା ତ ସିମ୍ପୁଲ ରେସିପିଟା, ଯାହାକୁ ଯାହାକୁ ଟିକେ ସିମ୍ପୁଲ ଖାଇବା ବିନା ମାନେ ବେଶୀ ମସଲା ମସଲି ନ ଖାଇବା ପାଇଁ ପସନ୍ଦ ସେମାନେ ନା ଏମିତିଆର ରେସିପିଟା ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଏଇ ରେସିପିଟା ବୋଲି ମୋତେ ବନେଇ ପାରିବେ, ଭଲ ଲାଗେ ରେସିପିଟା। ଏଥିରେ ଆପଣ କୋବିରେ ମୁଁ କରୁଛି, କୋବିରେ କରିପାରିବେ, ନହେଲେ କଟି ପୋଟଳ ମଧ୍ୟ କରିପାରିବେ ରେସିପିଟା, ଆଉ ସବୁ ପ୍ରକାର ଭେଜିଟେବୁଲ ମଧ୍ୟ ପକେଇକି ବି କରିପାରିବେ। ମୁଁ ସବୁ ମାନେ କେବେ କେମିତି ମୁଁ 4-5 ପ୍ରକାର ଭେଜିଟେବୁଲ ମଧ୍ୟ ପକେଇକି କରେ, ସେଇଟା ମଧ୍ୟ କଲେ କେତେବେଳେ ଦେଖେଇବି। ତ ଫୁଲକୋବି ପକେଇଦେଲି, ଆଳୁ ଟିକେ ଟିକେ ଭାଜି ହେଇଥିଲା, ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି, ଲୁଣ ପକେଇଦେଲି, ଏବେ ଟିକେ ଭଲ ଭାବରେ କୋବିକି ଆଳୁକୁ ଭାଜିଦେବା, ତାପରେ ଲଙ୍କା ଗୁଣ୍ଡ ମୁଁ ପକେଇବି। ଏବେ ଲଙ୍କା ଗୁଣ୍ଡ ପକେଇବିନି, ନହେଲେ ପୋଡ଼ା ପୋଡ଼ା ସବୁ ସ୍ମେଲ୍ ହେଇଯିବ, ସେଥିପାଇଁ ଏବେ ଘୋଡ଼େଇ ଘୋଡ଼େଇକି ବାସ୍ ଭାଜିବି। ତ ଦେଖନ୍ତୁ ଫୁଲକୋବିଟା ମଧ୍ୟ ଟିକେ ସମୟ ଭାଜି ହେଇଥିଲା, ଏବେ ଟମାଟୋ ଦୁଇଟା କାଟିକିରି ପକେଇଦେଲି, ଆଉ ଟିକେ ହେଙ୍ଗୁ ମଧ୍ୟ ପକେଇଦେବି। ଏ ରେସିପିଟାରେ ହେଙ୍ଗୁ ମଷ୍ଟ ଆଣ୍ଡ ମଷ୍ଟ ଦରକାର ହେଲା, ଏଇଟା ମୋ ଶାଶୁଘର ଖାସ୍ କରିକି ରେସିପି। ଫୁଲକୋବି ଆସିଲେ ନା ଆମର ବାବା ମାଆ ଖାସ୍ କରି ତାଙ୍କୁ ଅଦା ରସୁଣ ବଟା ଭଲ ଲାଗେନି, ତାଙ୍କୁ ଏମିତି ହିଁ ଫୁଲକୋବି ବନେଇଥାନ୍ତି,
ଆଉ ନହେଲେ କେବେ କିନ୍ତୁ ଅଦା ଜିରା ଦେଇକିରି କଲେ ଭଲ ଲାଗେ, କିନ୍ତୁ ରସୁଣ ତ ବାବା ଖାଆନ୍ତି, ତାଙ୍କୁ ଗନ୍ଧ ହୁଏ। ତ ମୁଁ ଶାଶୁଘରୁ ଆସିକି ମୁଁ ପ୍ରଥମଥର ପାଇଁ ଫୁଲକୋବିର ରେସିପିଟା ମାନେ ମୁଁ ଖାଇଥିଲି, ତାପରେ ମୁଁ ଶିଖିଥିଲି ଶ୍ୱଶୁରଙ୍କଠୁ, ମାଆଙ୍କଠୁ, ଶାଶୁଙ୍କଠୁ ଏ ରେସିପିଟା। ତ ମୁଁ ଆମ ଘରେ ମଧ୍ୟ ଫୁଲକୋବି ପ୍ରାୟ ଏମିତି ହୁଏ ହେଲା। ତ ଫୁଲକୋବି ଦେଖନ୍ତୁ ଭାଜି ହେଇଥିଲା, ମାନେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଥିଲି, ଆଉ ଟିକେ ସମୟ ମସଲାଟା କଷିବାକୁ ଛାଡ଼ି ଦେଇଥିଲି ଫୁଲକୋବି ସାଙ୍ଗରେ। ମସଲା ମାନେ କ'ଣ, ସେଇ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଖିଲା, ଆଉ କିଛି ମସଲା ନାହିଁ। ପଞ୍ଚଫୁଟଣ ହେଙ୍ଗୁ ଶୁଖିଲା ଲଙ୍କା ଧନିଆ ପତ୍ରରେ ଯାଇ ବାସ୍ନାଟା ବାହାରିବ, ସେ ତରକାରୀଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, କିଛି ଖରାପ ଲାଗେନି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ, ଭଲ ଲାଗେ ଆପଣଙ୍କୁ, ଭଲ ଲାଗିବ ଖାଇବା ପାଇଁ, ହେଲା ସାଧା ଦିନରେ ଖାଇପାରିବେ। ଆଉ ଏ ଦେଖନ୍ତୁ, ତାପରେ ଲାଷ୍ଟକୁ ଟିକେ ବେଶୀ ଧନିଆ ପତ୍ର ଦେଇଦେଲି, ପାଣିଟା ଫୁଟି ଆସିଲା ପରେ ଏବେ ହେଇଗଲାନି ତରକାରୀ, ବନ୍ଦ କରିଦେବି ଗ୍ୟାସ୍, ତାପରେ ଟିକେ ସେଟାକୁ ଛାଡ଼ିଦେବି। ଆଉ ଫୁଲକୋବି ଆଳୁର ପୁରା ପତଳା ଝୋଳ ରେଡ଼ି, ଆଉ ଏଇଠି ମୋର ଚିଙ୍ଗୁଡ଼ି ବାମ୍ଫ ମଧ୍ୟ, ବାମ୍ଫ ଚିଙ୍ଗୁଡ଼ି ହେଲା, ଭାପା ଚିଙ୍ଗୁଡ଼ି ଆକୁ କହନ୍ତି ବଙ୍ଗାଳୀରେ, ତ ସେଇଟା ବି ରେଡ଼ି ହେଇଥିଲା, ଏବେ କାଢ଼ିଦେଲି। ଆଉ ଟିକେ ଥଣ୍ଡା ହେବାକୁ ବା ଟିଫିନ୍ ବକ୍ସଟା ଛାଡ଼ିଦେବି ଗୋଟେ 2-4 ମିନିଟ୍, ତାପରେ ଖୋଲିବି। ତ ଥଣ୍ଡା ଟିକେ ହେଇଯାଇଥିଲା, ଏବେ ଖୋଲିବା ଚାଲନ୍ତୁ କେମିତି ହେଇଛି ବାମ୍ଫ ଚିଙ୍ଗୁଡ଼ି ଆମର, ନହେଲେ ଚିଙ୍ଗୁଡ଼ି ମାଛର ଭାପା, ଯାହା ବି ଆପଣ କହିପାରିବେ ଆଉ, ହେଲା ସବୁ ଲାଙ୍ଗୁଏଜ୍ରେ ଅଲଗା ଅଲଗା କହିଲା ଆସି ଟିକେ ଅଲଗା ଅଲଗା ହେଇଯାଉଛି ନା। ତ ଆମର ବାମ୍ଫ ଚିଙ୍ଗୁଡ଼ିଟେ ରେଡ଼ି, ଆଉ ଭଲ ଲାଗିଲା ମାନେ ରେସିପିଟା ନିଶ୍ଚୟ ଟ୍ରାଏ କରିବି। ଆଉ ଆଉ କେଉଁ କେଉଁ ସାଙ୍ଗମାନେ ବନେଇକି ଆକୁ ଖାଇଛନ୍ତି ଅଲରେଡ଼ି, ସେଇଟା ମଧ୍ୟ ମୋତେ କହିବେ, ଠିକ୍ ଅଛି। ଆକୁ ଆପଣମାନେ ଚିଙ୍ଗୁଡ଼ି ମାଛରେ ମୁଁ ବନେଇଲି, ଆପଣ ଚାହିଁଲେ ମାଛରେ ମଧ୍ୟ ବନେଇକିରି ଖାଇପାରିବେ। ତ ଚାଲନ୍ତୁ ଗରମା ଗରମ ଭାତ ସହିତ ଆକୁ ଖାଇବା। କି ସୁନ୍ଦର ଟେକ୍ସଚର୍ ଦେଖନ୍ତୁ ତରକାରୀର, ବାସ୍ ଏବେ ଗରମ ଗରମ ଭାତ ସହିତ ମସ୍ତ ଲାଗିବ ଏଇଟା। ଚିଙ୍ଗୁଡ଼ି ଷ୍ଟିମ୍ଟା କେମିତି ହେଇଛି, ଚୋପା କାଟିଦେଇଛି, ଭଲ ଅଛି ସପ୍ତାହରେ, ହଁ ଭଲ ହେଲା। ଓକେ ଖାଇଦେ, ଆଉ ଚିଙ୍ଗୁଡ଼ି ଖାଇଦେବି, ହଁ ଝୋଳ ଗୋଳେଇ ଖାଇଦେବୁ ଭାତରେ, ହଁ ଓକେ। ତ ଏଇଠି ଆଜି ଆମେ ଖାଇବୁ ହବି ଆଉ ମୁଁ। ଗୁଡ୍ ଆଫ୍ଟରନୁନ୍ ହବିଜି, ହବିଜି ଆଜି ଟିକେ ବିଜି ପେଣ୍ଟିଂ ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍, ଆଜି ୟମି ୟମି ଟେଷ୍ଟି ଟେଷ୍ଟି ନାଇଁ ଖାନା, ପେଣ୍ଟିଂ ବିଲ୍ଡିଂ ଚାଲିଛି ନା, ତ ସମସ୍ତେ ଟିକେ ଟିକେ କଥା, ମିଟିଂ ଫିଟିଂ ମଧ୍ୟ ମୁଁ ଚାଲିଥାଉଛି, ହବି ଟିକେ ମିଟିଂ ମାନେ ବିଜି ଥିଲେ ସେଥିରେ। ତାପରେ ଆମର ଏବେ ତମେ ମଧ୍ୟ ଏ ୱାଲ୍ ଲାଗୁ ନା, ଡାଇନିଂ ସ୍ପେସ୍ ୱାଲ୍ ଲାଗୁ, ହଁ ୱାଲ୍ ପେପର୍ କରିବୁ କି ଟିକେ ଡିଜାଇନ୍ ପେଣ୍ଟ କ'ଣ କରିବୁ ସେଇଟା କା ଭାବୁଛୁ ହେଲା। ତଳେ ଜଣେ କରିଥିଲେ ଜଣେ ସାଙ୍ଗ, ତ ତାଙ୍କ ଘରକୁ ଏକା ଯାଇଥିଲି, ମୁଁ ବସିପଲି ସେଠି ଗୋଟେ 10-15 ମିନିଟ୍ ତା ସହିତ କଥା ହେଇ ଆସିଲା ଆସି ଆମର ତଳ ଫ୍ଲୋର୍ର। ତ ସେ ଭାଇଙ୍କର ଏକା ନା, ତାଙ୍କର ୱାଲ୍ ପେପର୍ ଡିଜାଇନ୍ ଫିଜାଇନ୍ ସବୁ ତାଙ୍କର ଚିହ୍ନା ପରିଚୟ ସବୁ ଅଛନ୍ତି, ତ ସେ କହିଥିଲେ ଆସି ଦେଖ ଆସିକିରି, ଆହୁରି କ୍ୟାଟଲଗ୍ ହେଲେ ପଠାଇଦେବି, ତ ଭଲ ଲାଗିଲେ ପେଣ୍ଟ ବି କଲେ କରିବ ଆଉ ଏଇଟା ବି କଲେ କରିପାରିବ ହେଲା, ତାଙ୍କ ସବୁ ଚିହ୍ନା ପରିଚୟ। ତ ମୁଁ ସେଥିପାଇଁ ତାଙ୍କ ଯାଇଥିଲି ତଳ ଫ୍ଲୋର୍କୁ, ଯାଇକି ଗୋଟେ 15-20 ମିନିଟ୍ ବସିପାରିଲି, ତ ଦେଖିକି ଆସିଲି, ଦେଖିବା କ'ଣ ହେଉଛି ଏ ସ୍ପେସ୍ଟାକୁ, ଡାଇନିଂ ସ୍ପେସ୍ଟାକୁ କ'ଣ ଡିଜାଇନ୍ କରୁଛୁ। ତ ଇଏ ହବିଙ୍କର ଧନିଆ ଝୋଳ ଫୁଲକୋବି ଆଳୁ ପକାଇକିରି, ସିମ୍ପଲ୍ ଝୋଳ ପସଲା ଝୋଳ, ଆଉ ମୋର ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବମ୍ଫା ଚିଙ୍ଗୁଡ଼ି, ଭାପ ଚିଙ୍ଗୁଡ଼ି, ହଁ ଭାପା ଚିଙ୍ଗୁଡ଼ି, ଭାପା ଚିଙ୍ଗୁଡ଼ି, ବାମ୍ଫ ଚିଙ୍ଗୁଡ଼ି, ଭାପା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭାପା ଚିଙ୍ଗୁଡ଼ି, ବାମ୍ଫ ଦିଆ ଚିଙ୍ଗୁଡ଼ି, ଏଇଟା ବଙ୍ଗାଳୀ ରେସିପିଟା ହିଁ, ଏଇଟା ମୋ ବାବାଙ୍କର ରେସିପି ଓ ଶ୍ୱଶୁରଙ୍କର, ହଁ ଦେଖୁଛି। ତ ତମେ ଖାଇକି କୁହ କ'ଣ ହେଇଛି, ଝୋଳଟା ଲୁଣ ଫୁଣ ଠିକ୍ ଅଛି କି, ପିଆଜର ଟେଷ୍ଟ କଲ, ପିଆଜର ଭଲ ଲାଗୁଛି, କାଟିଛି ତ ତମେ ରଖିଛି, ମୁଁ ତ ଆଣିଛି ମୋର ହେଠି, ମୁଁ ଡିଜାଇନ୍ କରିକି, ଡିଜାଇନ୍ କରି ବାଢ଼ିଛି, ମୁଁ ଡିଜାଇନ୍ କରିକି ମୋ ପାଇଁ ଯେତିକି ମାଛ ମୁଣ୍ଡରେ ଟିକେ ପକାଇ ଦେଇଛି ମୋତେ ମୋତେ ତ ମୁଛା ମୁଣ୍ଡ
ଆଉ ବାକି ଛଡ଼େଇ ଦେଇଥିଲି ପିଲାମାନଙ୍କ ପାଇଁ। ମାଛ ନା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି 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 ମାଛ ଚିଙ୍ଗୁଡ଼ି ମାଛ ହଁ ବାବୁ ଆଉ ଗୋଟେ ଚିଙ୍ଗୁଡ଼ି ଦେଇଦେଉଛି ଆଉ ଗୋଟେ ପ୍ରନ୍ଡେ। ଓକେ ବାବୁ ଭଲ ଲାଗିଲା ହେ ରେସିପିଟା, ମୁଁ ଭାବୁଥିଲି ବାବୁ ଭଲ ଲାଗିବ କି ନାହିଁ ବୋଲି, ତ ବାବୁ ଭଲ ଲାଗିଲା। ଆଉ ଚିଙ୍ଗୁଡ଼ି ସୁପା ଛଡ଼ା ହେଇଛି ତ ପାୱାର ବେଷ୍ଟ। ତୁ ଦେଇଦେବି, ତୁ ଦେଇଦେବି? ଓ ମାଇ ଗଡ଼୍, ମୋ ବାବୁ କେତେ ଭଲ ଲାଗିଲା ଲୋ ରେସିପିଟା। ଓକେ ଝିଅ ଆସିଲେ ଖାଇବ, ଝିଅ ତ ରାତିକି ଆସିବ। ବଢ଼ିଆ ସବୁ ରୋଷେଇ କରିକି କେତେବେଳେ କ୍ୟାଣ୍ଡେଲ ଲାଇଟ୍ ଡିନର୍ରୁ କ୍ୟାଣ୍ଡେଲ ଲାଇଟ୍ ଲଞ୍ଚ କରିବୁ, କେବଳ ହବି ହବ ମୁଁ ହେଲା, ପିଲାଙ୍କ ପାଇଁ ରୋଷେଇ ହବ, ପିଲାଙ୍କ ଅଲଗା ଖାଇବେ, ଆମେ କେବଳ ହବି ହବ କପଡ଼ା ଖାଇ ନେବ୍ରେ ଥିଲା ଆଜି ସେ ବାଲକୁନ ମାନେ ନେବ୍ରେ ମତେ କ୍ୱାର୍ଟର ମିଳିଥିଲା ପୁରା ସି ସାଇଡ୍, ମାନେ ବାଉଣ୍ଡ୍ରି ଥିଲା ସେପଟେ ସି ଏପଟେ ଇଏ, ମାନେ ଏବେ ନେଭିରେ ଜବ୍ କରୁଥିବା ନା ମୁମ୍ବାଇର ଯାଆନ୍ତି ଆମର ନେଭି ନଗର ହେଲା କୋଲବାରେ, କି ସୁନ୍ଦର ଭ୍ୟୁ ଆଉ ସବୁ ମାନେ ପାହାଙ୍ଗ ରହୁ ନା ପୁରା ସମୁଦ୍ରର ଯୋଉ ଲହରୀର ସାଉଣ୍ଡ ପୁରା ମସ୍ତ ଲାଗୁଥିଲା ସେ ଭ୍ୟୁ, ଆମର ବାଲକୋନିରୁ ନା ପୁରା ଆମର ସି ଦେଖାଉଥିଲୁ ବସିକିରି, ଦୁଇଟା ଚେୟାର ପଡ଼ିଥିଲା, ମଜା ଥିଲା ଯେତେବେଳେ ତ୍ରିଶା ତାପରେ ଜନ୍ମ ହେଲା, ଛୋଟ ଥିଲା ତ୍ରିଶା, ସେ ଲାଇଫ୍ର ଅଲଗା ଲାଇଫ୍ର ସବୁ ଫେଜ୍କୁ ଏନ୍ଜୟ କରିବା ଭାତ ବସେଇଛନ୍ତି କି ଟାଣ କରିଦେଲି ଭାତ ଚାଉଳ ମାନେ ପାଣି ଦେଇପାରିଲେନି। ମୁଁ ଶୁଣିଛି ନା ଗୋଟେକୁ ଦୁଇଟା ଚାଉଳ ବି ପକେଇଦେଲି, ବୋଇଲା ସେଟା ପୁରୁଣା ଚାଉଳଟା ରାତକୁ କରି ଗୋଟେକୁ ଦୁଇଟା ହବନି ନା, ମୋର ଚାଉଳରେ ତିନିଟା ସେ ଗୋଟେକୁ ଦୁଇଟା ହିସାବରେ ପକେଇଦେଇଛ ପ୍ରେସର କୁକର୍ରେ ଗୋଟେକୁ ଦୁଇଟା ରାତକୁ ଏତେ ସମୟ ହେଉଛି ନା ଟାଣ ଅଛି ଟିକେ ଭାତ ଭଲ ଭୋକ ଲାଗିବନି ରାତି ଭିନ୍ନ ନ ଖାଇ ଚୁବି ଚୁବି ଖାଇବାକୁ କଣ୍ଟା ଚବେଇ ମୁଣ୍ଡ କରିଦେଲେ ଭାତ ଖାଇବ ତମ ଟାଣ ଲାଗୁଛି କୋବି ଏକ ନମ୍ବର ଗୋଟେ କାମ କରିବନି ଏ ପଟଳଟା ଯୋଉ କରିଛ ସୋରିଷ ପଟଳଟା ତାହେଲେ ପୋଟଳ ଗୋଟେ କରିବ ଟିକେ ଭାପା ପୋଟଳ ଖାଇବ ଭାପା ପୋଟଳ କୋଡ଼ିଏ ବର୍ଷ କେତେମେଣ୍ଟ ଦେଖିଥିଲି ମୁଁ ଦୁଇଶହ ହେଲା ବାବୁ ପାଇଁ ଚୁଣା ଆଣିବା ମଷ୍ଟ ଭଲ ଲାଗୁଥିବ
कौन है झील बेसर भापा चिंगुड़ी अमेजिंग बांफर है पूरा स्टीम रे बाबू कहला आज भल लगे आ नहीं बाबू शुक उठला दीदी आसे कलेज खाऊ बाबूर दीदी